ଯେଉଁ ଆମର ମିଡ଼ିଆରେ ଦେଖୁଥିଲି ଯେ ସେ ତାଙ୍କୁ ପୋଲିସ ଜବରଦସ୍ତ ନେଇଯାଉଛନ୍ତି ଗାଡ଼ିରେ ବସେଇକି, ସିଏ ବି ଜଣେ ସାଧୁ, ତେଣୁ ସିଏ ଯଦି ଜଣେ ଗୋଟେ ଷ୍ଟେଟମେଣ୍ଟ ଦେଲେ କିଛି କି ଯାହା କହିଲେ, ଆଉ ଯଦି ସିଏ କିଛି ଅନ୍ୟାୟ କାର୍ଯ୍ୟ କରିବେ ତା ପାଇଁ ଆମର ବିଧି ବ୍ୟବସ୍ଥା ରହିଛି, କିନ୍ତୁ ସିଏ ତ କହୁଛନ୍ତି ଯାହା ଆମେ ଶୁଣିବାକୁ ପାଉଛୁ ଯେ ସିଏ ବ୍ୟାରିକେଡ଼ ଭାଙ୍ଗିଥିଲେ ଦର୍ଶନ ସମୟରେ, ସେଇଟା ଯେ ଏତେ ଗୋଟେ ବଡ଼ ଗୁରୁତର ଅପରାଧ ନୁହେଁ ଯେଉଁଟାକି ତାଙ୍କୁ ସେତିକି ଦିନ ରଖି ପୁଣି ଛାଡ଼ିଦେବା କଥା, ତାଙ୍କୁ ଏପର୍ଯ୍ୟନ୍ତ କ'ଣ ପାଇଁ ରଖାଯାଇଛି ଯେ ଜେଲ୍ରେ? ସେ ସେମିତି କିଛି ତ ଅପରାଧ କରନ୍ତି, ସାଧୁ ହୁଅନ୍ତୁ ବା ଜଣେ ସାଧାରଣ ନାଗରିକ ହୁଅନ୍ତୁ, ସେ ସେତିକି ଅପରାଧକ୍ଷମ ହେଲେ ଯାଇକି ତାଙ୍କୁ ଦଣ୍ଡବିଧାନ କରିବା କଥା। ଏତେ ଲୋକ ରହିଛନ୍ତି, ଏତେ କ୍ରିମିନାଲ ବୁଲୁଛନ୍ତି, ଏବେ ତ ଏହି କ୍ରିମିନାଲ କ'ଣ ସେ ଜେଲ୍ରୁ ଖସିକି ପଳାଉଛି। ହଁ, ତେଣୁ ଜଣେ ସାଧାରଣ ନାଗରିକ ଭାବରେ ସେ ଯଦି କିଛି ତାଙ୍କର ମତ ବ୍ୟକ୍ତ କଲେ ନିର୍ଭୀକ ଭାବରେ, କାହିଁକିନା ସାଧୁମାନଙ୍କୁ ତ କୁହାଯାଇଛି ଯେ ସ୍ୱସ୍ତି ମନ୍ତ୍ରରେ କୁହାଯାଇଛି ବ୍ରାହ୍ମଣା ସନ୍ତୁ ନିର୍ଭୟା, ସାଧୁମାନେ ଯାହା କୁହନ୍ତି ନିର୍ଭର ସହିତ ନିର୍ଭୟ ସହିତ କୁହନ୍ତି, ତାଙ୍କର ଭୟଭ୍ରାନ୍ତି କାହାକୁ ନଥାଏ। ସିଏ କ'ଣ ସେମିତି ଯଦି କହିଥାନ୍ତି ଯେଉଁଟାକି ସରକାର ବିରୁଦ୍ଧରେ ଯାଉଛି, ସରକାର ତା ଉପରେ ଏତେ ପ୍ରତିକ୍ରିୟାଶୀଳ ହେବା ଉଚିତ ନୁହେଁ? ତା'ର କାରଣ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ ଆହ୍ୱାନ କରୁଛି ଯେ ଲୋକମାନେ ପାର୍ଟିସିପେଟ୍ କରନ୍ତୁ, ଗଭର୍ଣ୍ଣମେଣ୍ଟର କ'ଣ ସୁବିଧା ଅସୁବିଧା ସେମାନେ କମେଣ୍ଟ କରନ୍ତୁ, କୁହନ୍ତୁ। ସେ ବ୍ୟବସ୍ଥା କାହିଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର? ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ସେମିତି ବିଧି ବ୍ୟବସ୍ଥା ରଖିବା କଥା, ସମାଲୋଚନା ହେଲେ ଭଲମନ୍ଦ ହେଲେ ତାପରେ ଇଭିନ୍ କି ମିଡ଼ିଆ ମିଡ଼ିଆ ନା ପାଗଳ, ସିଏ ଯଦି ପାଗଳ ହେବ ସେଇଟା ଡକ୍ଟର କହିବ ନା ପାଗଳ କିଏ କହିବ? ପାଗଳ କ'ଣ ସରକାର କହିଲେ ହେବ? ତା'ପରେ ସିଏ ପାଗଳ କାହିଁକି ହେବ? ପାଗଳ ଯଦି ସେ ଭଲ କାମ କେମିତି ଭଲ କାମ ପାଇଁ ତାଙ୍କର ଯେଉଁ ମତ ବ୍ୟକ୍ତ କରୁଥିଲେ, ତା'ପରେ ମୁଁ ଶୁଣିବାକୁ ପାଇଲି ସେ ଯେଉଁଟାକି ଆମର ପରିସର ସବୁ ଭାଙ୍ଗିଛନ୍ତି ଯେଉଁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ମନ୍ଦିର ପଟରେ, ସେଠି କ'ଣ ସେ VIP ପାର୍କିଂ କରୁଥିଲେ ସେଇଟାକୁ ସେ ସ୍ୱର ଉତ୍ତୋଳନ କଲେ, ତେଣୁ ତା'ପରେ ସେଟାକୁ ଆକ୍ରୋଶ ସରକାରର ଆସୁଛି ବୋଲି ଆମେ ଶୁଣିବାକୁ ପାଉଛୁ, ଯାହାଟା ଠିକ୍ ନୁହେଁ। ସବୁ ପ୍ରତ୍ୟେକ ନାଗରିକଙ୍କର, ସେ ସାଧୁ ହୁଅନ୍ତୁ ବା ନ ହୁଅନ୍ତୁ, ପ୍ରତ୍ୟେକ ନାଗରିକଙ୍କର ସ୍ୱର ଉତ୍ତୋଳନ କରିବାର ସେ ଅଧିକାର ଅଛି, ତେଣୁ ସେମିତି ଯଦି ସେ ଯାହା କହିଛନ୍ତି ସେଇଟା ବିଚାର କରିବା ଦରକାର, କିନ୍ତୁ ତାଙ୍କୁ ସେମିତି ପାଗଳର ଆଖ୍ୟା ଦେଇକି ତାଙ୍କୁ ମାଡ଼ ମାରଧର କରିବା ଉଚିତ ନୁହେଁ। ତାକୁ ସମସ୍ତେ ଜନସାଧାରଣ ତାକୁ ନିନ୍ଦା କରିବେ, ଇଏ କେବେ ଭଲ କଥା ନୁହେଁ।